ଆରୁ କ'ଣ ହେଲା? ହାଏ କ'ଣ ହେଇଛି? କିଏ ଲୋ କ'ଣ ଲୋ କ'ଣ ହେଇଛି ଲୋ ମାର? କିଏ ଲୋ ମାଇଲା? ଓଲୋ କ'ଣ ହେଲା ଲୋ? କ'ଣ ହେଲା? କିଏ ମାଇଲା ମୋ ସୋନୁକୁ? ସୋନୁ ଓଲୋ କେତେ ଗେହ୍ଲାଟେ ଲୋ, କେତେ ଗେହ୍ଲାଟେ ହବ ଦିନେ, ବହୁତ ଗେହ୍ଲା ହବ। କ'ଣ ହେଇଛି? ହଁ ଲୋ ଗେଲ ହବ। ରାଗ ଡର କେତେ ଡର ଓଲୋ କ'ଣ ହେଇଛି ମାରୁ? ମାରୁ ବହୁତ ଡର ଟିକେ, ମାରୁର ଟିକେ ଡର ରହୁଛି। ଓଲୋ କିଏ? ସେ ବି କ୍ୟାମେରା ଫ୍ରଣ୍ଟ କ୍ୟାମେରା ଦେଖିକି ଭାବୁଛି ଇଏ ମୋ ଭଳିଆ ଆଉ ଗୋଟେ କିଏ ଆସିଲା ନା କ'ଣ? କ'ଣ କାନ୍ଦନି ଗେଲ କରିଦେବି ହଲୋ କେତେ ସାଉଣ୍ଡ କରୁଛୁ, କେତେ ପ୍ରକାରିଆ ସାଉଣ୍ଡ କରିବ ଧନ? ତୁ ଗଲ ସମସ୍ତଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେ। ମାରୁର ଭିଡ଼ିଓ ପଡ଼ିବ ବୋଲି ମାରୁର ଭିଡ଼ିଓ କରାହେଉଛି। କ୍ୟୁଟ୍ ଆମ ମାରୁ ବହୁତ କ୍ୟୁଟ୍ ଫ୍ରେଣ୍ଡ, ଦେଖିବେ ଯେ କମେଣ୍ଟ କରିବେ ନୂଆ ଭିଡ଼ିଓ ଦେଖିବା ପାଇଁ ମାରୁର। ସେ ବହୁତ ତାର ନୂଆ ଆକ୍ଟିଭିଟିଜ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ହେଲା। ମୋତେ ବହୁତ ପ୍ୟାରା ସା ବେଟାଟେ ଆମ ଜୀବନର ଗୋଟେ ଅଂଶ, ଫ୍ୟାମିଲି ମେମ୍ବର, ବହୁତ କ୍ୟୁଟ୍। କେମିତି ବସିଛୁ? କେତେ ସମୟ ବସିବୁ ମାରୁ? କିଏ ନେ ସେ ଭିଡ଼ିଓ ଭାବୁଛି କ'ଣ ହେଇଯିଲୁ? ଦେଖନ୍ତୁ ମୋ ମୁହଁକୁ ଚାଟିକି ସଫା କରିବା ପାଇଁ ଚେଷ୍ଟା କରୁଛି। କ'ଣ